ଗଲା ପରେ ମୁଁ ଫୋନ୍ ବି ବହୁତ କରିଛି, ଫୋନ୍ କଲା ପରେ ବି ଫୋନ୍ ରିସିଭ୍ କରନ୍ତିନି, ଯଦି ବି ରିସିଭ୍ କରନ୍ତି କେତେ କମ୍ ଥର ଥର ଦୁଇ ଥର ହିଁ ରିସିଭ୍ କରିଥିବେ, କଲେ ଏପଟେ ସେପଟେ ବହୁତ କଥା କୁହନ୍ତି। ମୋର ବଡ଼ ପୁଅ ଯିଏ ସିଏ ସାର୍ ନଥିଲା ଘରେ, ମୋତେ ଯେତେବେଳେ ବାହାର କଲେ ସିଏ ଘରେ ନଥିଲା, ସିଏ ସ୍କୁଲ୍ ପଳେଇଥିଲା। ଫୋନ୍ ବି କହିଲି ମୁଁ ରିକ୍ୱେଷ୍ଟ କଲି ମୋ ହଜବ୍ୟାଣ୍ଡକୁ ଯେ କିଛି ସମୟ ପରେ ମୋ ବଡ଼ ପୁଅ ଆସିଲେ ନହେଲେ ଦେଖା କରିଦେଇ ଆପଣ ନିଜ ଘର କହୁଛି କେବେ ହେଇଥିଲା? 18/1/2012 ମୋର ବୈଦିକ ରୀତିରେ ବାହାଘର ହୋଇଥିଲା। ବାହାଘର ଡିମାଣ୍ଡ ମୁତାବକ 4,00,000 ଟଙ୍କା 10 ତୁଲା ସୁନା ମୁଁ ଗ୍ୟାସ ହୋଇଥିଲା। ତାପରେ କିଛି ଦିନ ଭଲରେ ଘର ସଂସାର କରିସାରିଲା ପରେ ଡିମାଣ୍ଡ ଆସିଲା ଯେ 20,00,000 ଟଙ୍କା ଡିମାଣ୍ଡ କରିଥିଲେ ମୋତେ, କିନ୍ତୁ ନଣନ୍ଦ ନଣନ୍ଦେଇ ଆଉ ମହାତ୍ମା ନେଇଛି 20,00,000 ଟଙ୍କା। କେବେ ଡିମାଣ୍ଡ କରିଥିଲେ? ବାହାଘର କିଛି ଦିନ ପରେ। ବାହାଘର କିଛି ଦିନ ପରେ ଆଜ୍ଞା। ତ ମୁଁ ସେ 20,00,000 ଟଙ୍କା ଆଣିପାରିନଥିଲି ବାପା ହେଲେ। ତାପରେ ମାନେ ଯେଉଁ ପ୍ଲାନ୍ କଲେ ମୋତେ କହିଥିଲେ ଯେ ତୋତେ ଘରୁ ବାହାର କରିଦେବୁ, ତ ଆଉ ଗୋଟେ ମୋ ହଜବେଣ୍ଡଙ୍କର ମ୍ୟାରେଜ୍ କରିଦେବୁ, ଏମିତି ସବୁ ଧମକ ଦେଇଥିଲେ। ଦେଲା ପରେ ମୁଁ ଯେତେବେଳେ ନ ବାହାରିଲି, ତାପରେ ଯେଉଁ ପ୍ଲାନ୍ କଲେ ଧନଯାକୁ ଆଣିଲେ ପାଠ ପଢ଼ିବା ବାହାନରେ, କିନ୍ତୁ ପାଠ ପଢ଼ିବାରେ କିଛି ନଥିଲା ସେ ମୋତେ ବାହାର କରିବା ପାଇଁ। ହେଲେ ବି ହଜବେଣ୍ଡ ଟର୍ଚର୍ କରନ୍ତି, ମାରନ୍ତି, ପିଟନ୍ତି, ଶଙ୍ଖି ଚିପନ୍ତି, ଏମିତି କଲେ ସିଏ ଭଣଜା ଛୋଟ ପିଲାଟା, ସେ ଛୋଟ ହେଲେ କ'ଣ ହେଲା ଦେଖିଲେ କ'ଣ, ଗୋଟେ ମାଆ ଯେମିତି 7 ବର୍ଷ ରହିଲା, ସିଏ 7 ବର୍ଷ ଯାଏଁ ପୁରା ଠିକ୍ ଥିଲା। 7 ବର୍ଷ ପର୍ଯ୍ୟନ୍ତ କ'ଣ ସନ୍ଦେହ ହେଉନଥିଲା, 7 ବର୍ଷ ପର୍ଯ୍ୟନ୍ତ କ'ଣ ଖାଲି ପାଠ ଆଗ ପଢ଼ୁଥିଲେ, ସିଏ କିଛି ଆଉ ତାର କ'ଣ କିଛି ନଥିଲା। ଯେତେବେଳେ ତ ଭଣଜା କୁହନ୍ତି ଯେ କାଇଁ ବାଡ଼ଉଛ ବୋଲିକି ଯେତେ ମାନେ ଅଲଗା କରିଦିଅନ୍ତି, ମାମୁଁକୁ ବୁଝାନ୍ତି କୁହନ୍ତି, ତ ସେତେବେଳେ କୁହନ୍ତି ଯେ ତୋର ତାର କ'ଣ ସମ୍ପର୍କ ଥିବ ସେଇଥିପାଇଁ ତୁ କହୁଛୁ ଏମିତି ବୋଲି କୁହନ୍ତି କହିକି ମାନେ ସେଇଠି ହିଁ ସନ୍ଦେହ ଷ୍ଟାର୍ଟ ହୋଇଥିଲା। ତ ଯେଉଁ 4 ବର୍ଷ ପୂର୍ବରୁ 4 ବର୍ଷ ପୂର୍ବରୁ ଯେଉଁ ଆସିଲା ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ, ତ ସିଏ ମୋ ହଜବେଣ୍ଡଙ୍କର ବନ୍ଧୁ ଜଣେ, ଦୀନବନ୍ଧୁ ପଣ୍ଡା କିଛି ମୋର ବନ୍ଧୁ ନାହିଁ, ବାନ୍ଧବ ନାହିଁ, ସିଏ ମୋର ରିଲେସନ୍ଟା କିଛି ବି ନୁହନ୍ତି। ତ ସନ୍ଦେହ ଯେଉଁ ଷ୍ଟାର୍ଟ ହେଲା ସିଏ ଦୀନବନ୍ଧୁ ପଣ୍ଡା, ତାଙ୍କର କିଛି ଦରକାର ଥିଲା ସାର୍, ତାର ପଛରେ ଗୋଟେ ତାର ମାନେ ଟଙ୍କା କିଛି ଦରକାର ଥିଲା, ତ ସେ ଯେଉଁ ଟଙ୍କା ପଇସା ଦିଆ ନିଆ ସେ କରନ୍ତି, ତ ସେଇଥିରୁ ହିଁ ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି ସିଏ କେମିତି ମାନେ ଆମ ଘରକୁ ଆସନ୍ତି, ଖାଆନ୍ତି, ଏମିତି ଯିବା ଆସିବା ହେଇକି ଘର ଭିତରେ ସବୁ କଥାରେ ସିଏ ଇଣ୍ଟରଫେୟାର କଲେ। ଇଣ୍ଟରଫେୟାର କଲା ପରେ ତ ମୋ ହଜବେଣ୍ଡଙ୍କୁ କହିଲେ, ମୋତେ କହିଲେ ଯେ ତମେ କିଛି ଦିନ ପାଇଁ ତୁମ ଘରକୁ ଯାଇଥାଅ, ତ ମୁଁ କିଛି ଦିନ ପରେ ନେଇକି ଆସିବି। ମୋ ହଜବେଣ୍ଡ କହିଲେ ମୁଁ ନେଇକି ଆସିବି, ତ ମୁଁ ଗଲି ମୋ ବ୍ୟବହାର ଗଲା ପରେ ମୁଁ ଫୋନ୍ ବି ବହୁତ କରିଛି, ଫୋନ୍ କଲା ପରେ ବି ଫୋନ୍ ରିସିଭ୍ କରନ୍ତିନି, ଯଦି ବି ରିସିଭ୍ କରନ୍ତି କେତେ କମ୍ ଥର ଥର ଦୁଇ ଥର ହିଁ ରିସିଭ୍ କରିଥିବେ, କଲେ ଏପଟେ ସେପଟେ ବହୁତ କଥା କୁହନ୍ତି। ମୋର ବଡ଼ ପୁଅ ଯିଏ ସିଏ ସାର୍ ନଥିଲା ଘରେ, ମୋତେ ଯେତେବେଳେ ବାହାର କଲେ ସିଏ ଘରେ ନଥିଲା, ସିଏ ସ୍କୁଲ୍ ପଳେଇଥିଲା। ଫୋନ୍ ବି କହିଲି ମୁଁ ରିକ୍ୱେଷ୍ଟ କଲି ମୋ ହଜବେଣ୍ଡକୁ ଯେ କିଛି ସମୟ ପରେ ମୋ ବଡ଼ ପୁଅ ଆସିଲେ ନହେଲେ ଦେଖା କରିଦେଇକି ଯିବି। ତାପରେ ଯୋଉ ଗଲି ବି ବହୁତ ଥର ମୁଁ ଆସିଛି, ମୁଁ ପୁଅକୁ ଦେଖିବି, ମୋ ଘରକୁ ଆସିଛି, ମୁଁ ରହିବି, ମୋ ସ୍ୱାମୀଙ୍କ ସାଙ୍ଗରେ ରହିବି, ମୋ ଦୁଇ ପୁଅକୁ ନେଇ ସଂସ୍କାର କରିବି ବୋଲି ଆସିଥିଲି ମଧ୍ୟ। ହେଲେ ବି ବାଡ଼େଇକି ମୋତେ ବାହାର କରିଦେଲେ ସେଥର ବି, ତାପରେ ବି ମୁଁ ଆସିଛି 3 ଥର ଆସିଛି ମୋ ହଜବେଣ୍ଡ ବଦଳି, ମୁଁ ଆସିଥିଲି କିନ୍ତୁ ତାଲା ପଡ଼ିଥିଲା ଫୋନ୍ରେ ବି ତ କିଛି ଥର ବନ୍ଦ କରିଛି, ବହୁତ ଥର ମୁଁ ଗଲା ପରେ 4 ମାସ ପରେ ମୁଁ ଆସିଥିଲି, ତାପରେ ବି ମାସେ ପରେ, ତାପରେ ବି 2 ମାସ ପରେ, ତାପରେ ବି 2 ମାସ ପରେ, ଏମିତି ପୁରା 3 ଥର ଆସିଥିଲି। ତାପରେ ଏବେ ମୁଁ ସମସ୍ତଙ୍କୁ ଜଣେଇଛି, ଜିଏମ୍ ଜଣେଇଛି, ଡିଆର୍ଏମ୍ଓ ଜଣେଇଛି, ମହିଳା କମିଶନ୍କୁ ମଧ୍ୟ ଜଣେଇଛି, ଡିଆର୍ଏମ୍ଓ, ତାପରେ ବି GRP, RPF ସମସ୍ତଙ୍କୁ ଜଣେଇଛି, ସମୀଳା ମାଆଙ୍କୁ ମଧ୍ୟ ଜଣେଇଥିଲି,
ତ ଜଣେଇଲା ପରେ ପ୍ରମିଳା ମା ହିଁ ମୋର ସହଯୋଗ। ଆଜି ତ ମୁଁ ମୋର ଛୁଆ ଦୁଇଙ୍କ ପ୍ରତି ଅନ୍ୟାୟ ହେଇଛି, ଯୋଉ ଅତ୍ୟାଚାର ମୋ ପ୍ରତି ହେଇଛି, ଯୋଉ ଅନ୍ୟାୟ ହେଇଛି, କେବଳ ପ୍ରମିଳା ମା ହିଁ ମୋତେ ସାହାଯ୍ୟ କରିଛନ୍ତି। ଯୋଉ ଦୀନବନ୍ଧୁ ପଣ୍ଡା ଯିଏ ସିଏ ସାର୍, ମୁଁ ବି ଜାଣିନଥିଲି ଯେ ମୋ ହଜବେଣ୍ଡ ଡିଏନ୍ ଟେଷ୍ଟ ପାଇଁ ଚାହୁଁଛନ୍ତି ବୋଲି। ମୋର ସାନ ପୁଅ ସାର୍, ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି, ମୋତେ ବି ବହୁତ ଭଲ ପାଆନ୍ତି, ମୋର ଦୁଇଟି ଛୁଆ ଅଛନ୍ତି, ସେମାନଙ୍କୁ ବି ବହୁତ ଭଲ ପାଆନ୍ତି। ସେ ଦୁଇଟି ଛୁଆଙ୍କୁ ନ ଦେଇଲେ ସେ ରହି ବି ପାରୁନଥିଲେ। ସାର୍ ଆଜି କେମିତି ରହିଛନ୍ତି ଦୁଇଟି ଛୁଆଙ୍କୁ ଛାଡ଼ି? ସାର୍ ମୁଁ ବି ଜାଣିନଥିଲି ଯେ ସିଏ ବି ମାନେ ଡିଏନ୍ ଟେଷ୍ଟ ପାଇଁ। ସାର୍ ଏବେ ଯେ ପ୍ରମିଳା ମ୍ୟାଡ଼ମ୍ ଯେ କାଉନ୍ସିଲିଂ କଲେ, କାଉନ୍ସିଲିଂରେ ହିଁ ମୋ ହଜବେଣ୍ଡ କହିଥିଲେ, ସିଏ ଯେତିକି କହୁଛନ୍ତି ଯେ ଦୀନବନ୍ଧୁ ପଣ୍ଡା ଯିଏ ଅଛି ସିଏ ବେଶୀ କହୁଛନ୍ତି, ସିଏ ଚାହୁଁଛନ୍ତି ଯେ ଡିଏନ୍ ଟେଷ୍ଟ ପାଇଁ ତାଙ୍କୁ କ'ଣ ମିଳିବ ଡିଏନ୍ ଟେଷ୍ଟରୁ। ମୋ ଛୁଆମାନଙ୍କର ଡିଏନ୍ ଟେଷ୍ଟ କରନ୍ତୁ, ମୋ ସ୍ୱାମୀଙ୍କର ଡିଏନ୍ ଟେଷ୍ଟ କରନ୍ତୁ, ଆମର ସମସ୍ତଙ୍କର ଡିଏନ୍ ଟେଷ୍ଟ କରନ୍ତୁ, ତାଙ୍କୁ କ'ଣ ମିଳିବ, ନ୍ୟାୟ କ'ଣ ମିଳିବ? ମୋ ଦୁଇଟି ଛୁଆ ଯେଉଁ ଘର ସଂସାର ଭାଙ୍ଗି ଦେଇଛନ୍ତି, ତାଙ୍କୁ କ'ଣ ମିଳିବ ଡିଏନ୍ ଟେଷ୍ଟରୁ? କରନ୍ତୁ, ମୋର ସେଇଥିରେ ଭୟ ବି ନାହିଁ, ମୁଁ ପଛଘୁଞ୍ଚା ବି ଦେଉନି, କାହିଁକି ନା ମୁଁ ନ୍ୟାୟରେ ଅଛି, ମୁଁ ସତ୍ୟରେ ଅଛି, ସେ ଦୃଷ୍ଟିରୁ ମୁଁ ଭୟ ବି ହେଉନି। କାଲି ବି ଆସିଲି, ଆସିଲା ପରେ ଯାଇଥିଲି GRP କମ୍ପ୍ଲେନ୍ ଦେଇକି କେସ୍ ଦେଇକି ଆସିଲି, ଆସିଲି ତାଲା ପଡ଼ିଥିଲା, ତ ମୋ ହଜବେଣ୍ଡଙ୍କୁ ଫୋନ୍ ବି କଲି, ଫୋନ୍ ବି ଚିପ୍ କଲେ କିନ୍ତୁ କିଛି କହିଲେନି। ମୁଁ କହିଲି ତାଲା କେଉଁଠି, ଚାବି କେଉଁଠି ତାଲା ପକେଇ ଦେଇଛ, ଚାବି କେଉଁଠି ରଖିଛ ନେଇକି ଆସ, ତ ଫୋନ୍ରେ କିଛି ନ କହିବାରୁ ମୁଁ ଚାବି ଯଦି ନ ନେଇକି ଆସିବ ତାହେଲେ ତାଲା ଭାଙ୍ଗିଦେବି, ତ ଭାଙ୍ଗି ନ ନେଇ ଆସିଲେ ଆସିଲେନି, କିଛି ସମୟ ଅପେକ୍ଷା ବି କଲି ଆସିଲେନି, ତାଲା ଭାଙ୍ଗିଲି, ଫାର୍ଷ୍ଟ ଗେଟ୍ରେ ତାଲା ଭାଙ୍ଗିଲି, ସେକେଣ୍ଡ ଗେଟ୍ରେ ବି ତାଲା ପଡ଼ିଥିଲା, ସେକେଣ୍ଡ ଗେଟ୍ରେ ବି ତାଲା ଭାଙ୍ଗିଲି, ତ ଘରକୁ ଗଲି। ସାର୍ ମୁଁ ଚାହୁଁଛି ଯେ ମୋର ସ୍ୱାମୀ ମୋର ପୁଅକୁ ନେଇକି ଆସନ୍ତୁ, ମୋର ବଡ଼ ପୁଅକୁ ନେଇକି ଆସନ୍ତୁ, ମୋର ଯେମିତିକା ସୁଖର ସଂସାର ଥିଲା ମୋର ସଂସାର ସେମିତି ଆଉ ଥରେ ପୁଣି ହସିବ, ମୁଁ ସେଇଆ ହିଁ ଚାହୁଁଛି। ଆଜି ଯେଉଁ ଧାରଣା ଦେଇଛି, ଯେଉଁ ମୋ ଛୁଆମାନଙ୍କ ପ୍ରତି ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର କରିଛନ୍ତି, ମୁଁ ଆଜି ସେଇଆ ହିଁ ଚାହୁଁଛି ସାର୍, ନ୍ୟାୟ ପାଇବା ପାଇଁ ଚାହୁଁଛି, ମୁଁ ନ୍ୟାୟ ପାଇଁ ହିଁ ଲଢ଼େଇ କରୁଛି। ମୁଁ ସାର୍ ମୋ ସ୍ୱାମୀ ଯେଉଁଠି ଅଛନ୍ତି ସରକାରୀ କ୍ୱାର୍ଟର୍ରେ ଅଛନ୍ତି, ମୁଁ ସରକାରୀ କ୍ୱାର୍ଟର୍ରୁ ସାର୍ ମୋ ସ୍ୱାମୀଙ୍କ ପାଇଁ ହିଁ ଆସିଛି, ମୋ ପୁଅଙ୍କ ପାଇଁ ହିଁ ଆସିଛି। ସାର୍ ମୁଁ କ୍ୱାର୍ଟର୍ରେ କିଛି କ୍ଷତି କରିନି, ମୋ ସ୍ୱାମୀଙ୍କର ହିଁ ତାଲା ଭାଙ୍ଗିଛି, ମୋ ସ୍ୱାମୀ ଯେହେତୁ ତାଲା ପକେଇଥିଲି ସେ ତାଲା ମୋ ସ୍ୱାମୀଙ୍କର ହିଁ ତାଲା ମୁଁ ଭାଙ୍ଗିଛି। ଆଜି ଧାରଣାର ଦ୍ୱିତୀୟ ଦିନ ହେଇଗଲାଣି, ତ ପ୍ରମିଳା ମାଆଙ୍କର ସାହାଯ୍ୟରେ ଆଜି ରୋଷେଇ ବି କଲି। ମୋର ଆଶା ବି ଥିଲା ଯେ ମୋ ହଜବେଣ୍ଡ ଆସିବେ, କାହିଁକିନା ଆଜି ତାଙ୍କର ରେଷ୍ଟ ବି ଥିଲା। ମୋ ପୁଅର ଜଣେ ସାଙ୍ଗ ବି ଆସିଥିଲେ ଡାକିବା ପାଇଁ ସକାଳେ ସ୍କୁଲ ଯିବା ପାଇଁ, ତ ମୋତେ ପଚାରିଲେ, ମୁଁ କହିଲି ଆଣ୍ଟି ଆଉ ଅନୁରାଗ ସ୍କୁଲ ଯିବ କି? ମୁଁ କହିଲି ନାଇଁ ମୁଁ ତ କିଛି ଜାଣିନି, ତ ଏଇଠୁ ସ୍କୁଲ ଯାଉଥିଲା କି ପଚାରିବାରୁ କହିଲେ ହଁ କାଲି ଯାଇଛି ସିଏ ଏଇଠୁ, ସ୍କୁଲ ବି ଯାଇଛି ଏଇଠୁ, କିନ୍ତୁ ମୁଁ କହିଲି ଆଉ ମୁଁ ଦୁଇଟାରେ ଥିଲି ନା, ତୁମେ କେତେବେଳେ ଆସୁଛି ନା? ମୁଁ ଦୁଇଟାରେ ଆସୁଛି। ମୁଁ କହିଲି ମୁଁ ଦୁଇଟାରେ ଥିଲି କାହିଁକି, କାଲି ତ ଅନୁରାଗ ଆସିନି ସାର୍, କାଲିଠୁ ମୋ ହଜବେଣ୍ଡ କାଲି ଯାଇ ଥିଲେ ମୁଁ ପୁଅକୁ ନେଇଯାଇଥିଲି, କିନ୍ତୁ କାଲିଠୁ ନାହାନ୍ତି, କିଏ ଜଣେ ଲେଡ଼ିଜ୍ ବି ରହୁଛନ୍ତି ବୋଲି ମୁଁ ଯାହା ଶୁଣିଲି, ଏବେ ଯେଉଁ ସାହି ପଡ଼ିଶାରୁ ଯାହା ଶୁଣିଲି ଜଣେ ଲେଡ଼ିଜ୍ ବି ରହୁଛନ୍ତି। ତ ଏ ଭିତରେ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ସେ ଦୀନବନ୍ଧୁ ପଣ୍ଡା ହିଁ ଗେନ୍ କରିଛନ୍ତି, ତାଙ୍କୁ କ'ଣ ମିଳୁଛି? ସିଏ ବି ଗୋଟେ ଘର ସଂସାର କରିଛନ୍ତି, ସିଏ ବି ତାଙ୍କର ବି ସ୍ତ୍ରୀ ଅଛି, ତାଙ୍କର ବି ଝିଅ ଅଛି। ସାର୍ କାଲି ସକାଳେ ମୁଁ ଯେମିତି ଗୋଟେ ଝିଅ, ମୋ ବାପା ମାଆର ତ ମୁଁ ଗୋଟେ ଝିଅ, ମୋର ମୋ ପ୍ରତି ମୋର ଦୁଇଟି ଛୁଆମାନଙ୍କ ପ୍ରତି ଅନ୍ୟାୟ ହେଇଛି, କାଲି ସକାଳୁ ଯଦି ତାଙ୍କ ଝିଅ ପ୍ରତି ଏମିତି ଅନ୍ୟାୟ ହେବ ସାର୍, ଡିଏନ୍ ଟେଷ୍ଟ କରିବେ କାହାର କରିବେ ସାର୍? ସେ ଡିଏନ୍ ଟେଷ୍ଟ କ'ଣ ମିଳିବ? ଯଦି ଖୁସିରେ କରିବେ ତାହେଲେ ବହୁତ ଭଲ କଥା ସିଏ। ସାର୍ ମୁଁ ଆଜି ଯେଉଁ ବସିଛି କମଳା ମାଆଙ୍କର ସାହାଯ୍ୟରେ, ମୋର ଦୁଇଟି ଛୁଆ ଆଉ ମୋର ସ୍ୱାମୀ ସ୍ତ୍ରୀ, ଆମର ଯେମିତି ଘର ସଂସାର ଥିଲା ମୋର ସେ ଅନ୍ୟାୟ ହେଇଛି, ଅନ୍ୟାୟ ପାଇଁ ହିଁ ଲଢ଼ିଛି ଆଉ ଲଢ଼ିବି ମଧ୍ୟ। ପ୍ରମିଳା ମା ଅଛନ୍ତି, ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, କରିବେ ମଧ୍ୟ ମୋର ଯେଉଁ ଛୁଆ ଦୁଇଟାକୁ ମିଶାଇବା ପାଇଁ, ସ୍ୱାମୀ ସ୍ତ୍ରୀ ମିଶାଇବା ପାଇଁ କରିବେ, କଥା ବି ଦେଇଛନ୍ତି ମୋତେ ସାର୍। ଏମିତି କେବେ ବର୍ତ୍ତମାନ ମିଶାଇ ସାର୍ ଅନିଶ୍ଚିତତା ସହିତ, କାହିଁକି ଯେତେବେଳେ ଯାଏ ମୋ ପୁଅକୁ ନେଇକି ନ ଆସିଛନ୍ତି ଘରକୁ, ଯେତେବେଳେ ଆସିଲେ ସେତେବେଳେ ମୁଁ ନ୍ୟାୟ ପାଇଲି, ମା ହିଁ ମୋତେ ନ୍ୟାୟ ଦେଲେ, ଆଉ ନ୍ୟାୟ ଉପରେ ମଧ୍ୟ ମୋର ବିଶ୍ୱାସ ଆଉ ଭରସା ଅଛି, ମୋ ସ୍ୱାମୀଙ୍କ ଉପରେ ବି ବିଶ୍ୱାସ ଆଉ ଭରସା ଅଛି, ଆଉ ପ୍ରମିଳା ମାଆଙ୍କ ଉପରେ ମଧ୍ୟ ବିଶ୍ୱାସ ଆଉ ଭରସା ଅଛି। ଯେବେ ଆସିଲେ ମୋ ସ୍ୱାମୀ ମୋ ପୁଅକୁ ନେଇକି, ମୁଁ ନିଶ୍ଚିତ ଭାବରେ ନ୍ୟାୟକୁ ଧନ୍ୟବାଦ ଦେବି, ମୋ ହଜବେଣ୍ଡକୁ ବହୁତ ଧନ୍ୟବାଦ ଦେବି, ଆଉ ମୋ ପ୍ରମିଳା ମାଆଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଇଛି।